ୟୁଟ୍ୟୁବ ମନିଟାଇଜେସନ ନିୟମରେ ପରିବର୍ତ୍ତନ। ଏତିକି ଆବଶ୍ୟକ ସବସ୍କ୍ରାଇବର। ଆଜିକାଲି ୟୁଟ୍ୟୁବରେ ଭିଡିଓ ଅପଲୋଡ କରି ଟଙ୍କା ରୋଜଗାର କରିବା ଏକ ପ୍ରକାର ଟ୍ରେଣ୍ଡରେ ରହିଛି। ଭ୍ୟୁଜ୍ ଏବଂ ସବସ୍କ୍ରାଇବର ଦ୍ୱାରା ଜଣେ ୟୁଟ୍ୟୁବରୁ ଟଙ୍କା ଆଦାୟ କରିବା ନେଇ ସମସ୍ତେ ଜାଣିଥିବେ। ଚ୍ୟାନେଲରେ ଯେତେବେଳେ ଅତି କମରେ 1000 ସବସ୍କ୍ରାଇବର ଏବଂ 4000 ୱାଚ୍ ଟାଇମ୍ ହେଲେ ୟୁଟ୍ୟୁବରେ ମନିଟାଇଜେସନ ହୋଇଥାଏ। ଏହାପରେ ଯେତେବେଳେ ବ୍ୟକ୍ତି ୟୁଟ୍ୟୁବର ଟି&ସି ଗ୍ରହଣ କରେ, ତାପରେ ରୋଜଗାର ଆରମ୍ଭ ହୁଏ ବା ପଇସା ମିଳିଥାଏ। କିନ୍ତୁ ବର୍ତ୍ତମାନ କମ୍ପାନୀ ଏହାର ମନିଟାଇଜେସନ ପଲିସି ପରିବର୍ତ୍ତନ କରୁଛି ଏବଂ ବର୍ତ୍ତମାନ ଲୋକଙ୍କୁ 1000 ଗ୍ରାହକ ଏବଂ 4000 ଘଣ୍ଟା ଆବଶ୍ୟକ ହେବ ନାହିଁ। ବର୍ତ୍ତମାନ ଏତିକି ସବସ୍କ୍ରାଇବର ଆବଶ୍ୟକ। ୟୁଟ୍ୟୁବ ଏହାର ୱାଇପିପି ଅର୍ଥାତ୍ ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମ ଅଧୀନରେ ମନିଟାଇଜେସନ ନୀତିରେ ଲୋକଙ୍କୁ କିଛି ଆଶ୍ୱସ୍ତି ପ୍ରଦାନ କରିବାକୁ ଯାଉଛି। ବର୍ତ୍ତମାନ ଚ୍ୟାନେଲକୁ ମନିଟାଇଜ କରିବାକୁ ଜଣେ ବ୍ୟକ୍ତିକୁ କେବଳ 500 ସବସ୍କ୍ରାଇବର ଏବଂ 3000 ୱାଚ୍ ଟାଇମ୍ ରହିବା ଆବଶ୍ୟକ। ଏହା ସହ ଗତ 90 ଦିନ ମଧ୍ୟରେ ଚ୍ୟାନେଲରେ ତିନୋଟି ସର୍ବସାଧାରଣ ଭିଡିଓ ରହିବା ଉଚିତ। ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଟରୁ ରୋଜଗାର କରିବାକୁ ହେଲେ ଆକାଉଣ୍ଟରେ ଅତି କମରେ 10 ମିଲିୟନ ଭ୍ୟୁଜ୍ ଆବଶ୍ୟକ ହେଉଥିଲା। 90 ଦିନ ଭିତରେ 10 ମିଲିୟନ ଭ୍ୟୁଜ୍ ଆବଶ୍ୟକ ପଡୁଥିଲା। କିନ୍ତୁ ବର୍ତ୍ତମାନ କମ୍ପାନୀ ମଧ୍ୟ ଏଥିରେ ପରିବର୍ତ୍ତନ କରୁଛି। ବର୍ତ୍ତମାନ ଉପଭୋକ୍ତାମାନଙ୍କୁ କେବଳ 3 ମିଲିୟନ ଭ୍ୟୁ ଆବଶ୍ୟକ ହେବ, ଯାହାପରେ ସେମାନେ ସର୍ଟରୁ ମଧ୍ୟ ରୋଜଗାର କରିବାକୁ ସମର୍ଥ ହେବେ। ୟୁଟ୍ୟୁବ ସର୍ଟ ପାଇଁ କେଉଁ କେଉଁ ନିୟମ ଅଛି, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଯେତେବେଳେ ଜଣେ ଉପଭୋକ୍ତା ଏହି ସବୁ କ୍ରାଇଟେରିଆ ପାସ୍ କରନ୍ତି, ତାଙ୍କ ଆକାଉଣ୍ଟ ୱାଇପିପି ଅଧୀନରେ ମନିଟାଇଜେସନ ପାଇଁ ପ୍ରସ୍ତୁତ ହେବ। ସେହି ବ୍ୟକ୍ତି କମ୍ପାନୀର ଧନ୍ୟବାଦ, ସୁପର ଚାଟ୍, ସୁପର ଷ୍ଟିକର ଏବଂ ସବସ୍କ୍ରିପସନ ଟୁଲ୍ ବ୍ୟବହାର କରିବାରେ ସକ୍ଷମ ହେବ। ୱାଇପିପି ଅଧୀନରେ ଥିବା ନୂତନ ନୀତି କେବଳ ୟୁଏସ୍, ୟୁକେ, କାନାଡା, ତାଇୱାନ ଏବଂ ଦକ୍ଷିଣ କୋରିଆରେ କମ୍ପାନୀ ଦ୍ୱାରା ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଏହା ଅନ୍ୟ ଦେଶରେ ମଧ୍ୟ କାର୍ଯ୍ୟକାରୀ ହେବ। ଏହା ବ୍ୟତୀତ କମ୍ପାନୀ ଆମେରିକାର ଅଧିକ ସୃଷ୍ଟିକର୍ତ୍ତାଙ୍କୁ ସପିଂ ଆଫିଲିଏଟ୍ ପାଇଲଟ ପ୍ରୋଗ୍ରାମକୁ ବିସ୍ତାର କରୁଛି। ଯେଉଁ ଉପଭୋକ୍ତାମାନେ ପୂର୍ବରୁ ୱାଇପିପିରେ ଅଛନ୍ତି ଏବଂ 20,000ରୁ ଅଧିକ ସବସ୍କ୍ରାଇବର ଅଛନ୍ତି, ସେମାନେ ଭିଡିଓ ଏବଂ ସର୍ଟରେ ପ୍ରଡକ୍ଟକୁ ଟ୍ୟାଗ୍ କରି କମିଶନ ପାଇପାରିବେ।